ଫୁସୁରୁ ଫୁସୁରୁ ହଉଛନ୍ତି କଣ କହୁଛନ୍ତି? କଣ କହିବେ? ପାଞ୍ଚ କହୁଛନ୍ତି ପାଞ୍ଚ। ଏ ଗାଁ ଏବେ ଏତେ ସାହସ ତତେ ବାଧ୍ୟ କରିବେ? ସେମାନେ ଜାଣିନାହାନ୍ତି ମାଙ୍କଡ ଯେତେ ବୁଢା ହବ ସେତେ ଜୋରରେ ଗଛ ଚଢିବ। ଚଢିବ ନୁହଁ, ସେତେ ଜୋରେ ଝଡ଼ିବ। ତୁ କାନ୍ଦନି। ମୁଁ ମାନୁଛି ମୋ ଫର୍ମ ଟା ଟିକେ ଦୁର୍ବଳ ଅଛି, ଖାଲି ମୋ ଫର୍ମ ଟା ଫେରି ଆସୁ। ଦେଖୁ ବର୍ଷକ ଭିତରେ ଏମିତି ଖେଳ କରିବି ତୋ କୋଳରେ 4 କି 6 ଫଳ। ହେଇଟି ଶୁଣ ବା, ରାଗନି ହେଇଟି ଆସ ଆସ। ହେଇ ଶୁଣ, ମୁଁ ଗୋଟେ ସାର୍ଙ୍କୁ ଘରକୁ ଡାକିଛି ହେଲା। ସିଏ ଏମିତି ଔଷଧ ଦେବେ ଯେ ବିନା ପରିଶ୍ରମରେ ଫଳ ପ୍ରାପ୍ତ। ତୁ ଏମିତି କାହାକୁ ଡାକୁଛି ଏମିତି ଔଷଧ ବିନା ପରିଶ୍ରମ ଫଳ ପ୍ରାପ୍ତି? ଆଲୋ ସେଇଥିପାଇଁ ତ ଓଡିଶା କି ଭାରତ ନୁହଁ, ପୁରା ବିଶ୍ୱରେ ବିଖ୍ୟାତ। ହେଇ ଆମ ଯୋଉ କେଉଟ ସାହିର ରାଧଶ୍ରୀ ବାହାଘର 20 ବର୍ଷ ପର୍ଯ୍ୟନ୍ତ ପିଲା ଛୁଆ କିଛି ହଉନଥିଲା। ଯେମିତି ଯେ ସାର୍ଙ୍କ ଔଷଧ ଖାଇଛି 10 ମାସରେ ଜାଳ ଥିବ। ଆଉ କହିଲା କାହା ପାଇଁ ହେଇଛି? ତା ସ୍ୱାମୀ ପାଇଁ ଆଉ କାହା ପାଇଁ? ନାଇଁ ମ, ଆଉ? ସେ ସାର୍ଙ୍କ ପାଇଁ। କଣ କହୁଛୁ ତୁ? ସତୀ ନା କଣ? ଏ ଯୋଉ ମୋ ଗାଁ ପାଖ ବାଛିଆ ପାନ ଦୋକାନୀ ଯାହାର ପାନ ଖାଉଛ ମ, ତାର ବାହାଘରକୁ 40 ବର୍ଷ ପର୍ଯ୍ୟନ୍ତ ପିଲା ଛୁଆ କିଛି ହଉନଥିଲା। ଯେମିତି ଯେ ସାର୍ଙ୍କ ଔଷଧ ଖାଇଛି ଏକା ସାଙ୍ଗେ 10 ମାସ ପରେ 4ଟି ଛୁଆ। ଆମ ସେଣ୍ଟର ଧରନିବେ ବାହାଘର 40 ବର୍ଷ, ବାହାଘର 20 ବର୍ଷ ହେଇଥିବ 60 ବର୍ଷ। 60 ବର୍ଷ ବୁଢୀକି ଯିଏ ସନ୍ତାନ ରଖି କରେଇ ଦଉଛି ତାର କେତେ ପାୱାରଫୁଲ ମେଡିସିନ ରେ। ସେଇଥିପାଇଁ ତ ଡାକିଛି। ଶୁଖିଲା ଯାଦୁ, ପାଣିଆ ଯାଦୁ, ଠେଲା ଯାଦୁ, ପେଲା ଯାଦୁ ଇତ୍ୟାଦି ଇତ୍ୟାଦି। ଆଜ୍ଞା ଆଜ୍ଞା, ଯାଦୁ କାଛୁ କୁଣ୍ଡେଇ ହଉଛନ୍ତି। କୁଣ୍ଡେଇଲା ବେଳେ ରାସ୍ତାଘାଟ, ବଜାର ବାଟ, ଭଦ୍ର ଭଦ୍ର କିଛି ମାନୁନାହାନ୍ତି। ସିଧା ପକେଟରେ ହାତ ପୁରେଇକି ଲୋକମାନେ ଭାବୁଛନ୍ତି ସାର ବୋଧେ ପକେଟରେ ପଇସା ବାହାର କରୁଛନ୍ତି। ହେଲେ ଆପଣ ସ୍ୱର୍ଗ ସୁଖ ପାଉଛନ୍ତି, ଆଉ ତା ସାଙ୍ଗରେ ଲଜ୍ଜିତ ବି ହଉଛନ୍ତି। ହେଲେ ଆଉ ଚିନ୍ତା କରନ୍ତୁନି ଆଜ୍ଞା, ଆପଣଙ୍କ ପାଇଁ ଆସିଗଲା ଏ ଟୁଙ୍ଗୁରୁ ମାର୍କା ମଲମ, ଆଉ ତା ସହିତ ଗୋଟେ ବୋତଲ ଫ୍ରି ପାଉଛନ୍ତି ଦିଶା ମାରଣ ମାର୍କା ତୈଳ। ଘରେ ମାଇଲେ ତ ଓ ତମେ କଣ ବୁଝିପାରୁନ କିଓ? ଘରେ ମାଇଲେ ତୁ ସେଇଠି ବାଳ ପାଇଁ ଶୋଇବା କଥା। ତମର ବୋଧେ ମୁଣ୍ଡ ମାଡ଼ ହେଇଯାଇଛି। କାହାକୁ କଣ କହୁଛ ତମେ ଜାଣିପାରୁନ? ମଲମ ବିକୁଛି ଇଏ କି ଔଷଧ ଦବ ଯେ ତୁ ସନ୍ତାନବତୀ ହବୁ? ଆରେ ଏମିତି 100 ଖଣ୍ଡ ଟଙ୍କା ବରମ ଡାକି ବାଦାମାଡି ବସଷ୍ଟାଣ୍ଡ। ଆପଣ ଠିକ କଥା କହିବାର। ମୋ ଭଳିଆ 100 ମଲମ ବେପାରୀ ଅଛନ୍ତି ବୋଇଲେ ସେମାନେ ଏକା ସେ ଜାତୁ କାଚୁ କୁଣ୍ଡିଆ ପାଇଁ ମଲମ ବିକୁଛନ୍ତି। ହେଲେ ମୁଁ ଟିକେ ଫେମସ ଏଇଥି କୋଉଥିପାଇଁ? ଆରଟା ମାନେ କୋଉଟା? ଏଇ ଯୋଉ ବାଞ୍ଝ ଆଉ ବାଞ୍ଝୁରା ବାହାଘରର 20-30 ବର୍ଷ ପର୍ଯ୍ୟନ୍ତ ପିଲା ଛୁଆ ହଉନି, ସଂସାର ଭିତରେ କଳି ଝଗଡ଼ା ଲାଗି ରହିଛି, ସେଇମାନଙ୍କ ପାଇଁ ଅବାଞ୍ଝ ମାଲିଙ୍ଗା ରିଷ୍ଟ କହିଲେ ସମାନ ପିଓର ଆୟୁର୍ବେଦିକ। ବୋଇଲେ ଅଙ୍କଲ ମୋର ନା ସବୁ ଯାକ ପିଓର ହର୍ବାଲ ହେ। ବୁଝିଲୁ ରେ, ତୁ ଏତେ ପ୍ରକାର ମଲମ ବିକୁଛୁ ବୋଧେ କୋଉ କଥା କେନ୍ଦ୍ର ସରକାରଙ୍କ ପାଖକୁ ଯାଇ ନହେଲେ ତ ଘରୁ ଗୋଟେ ଟ୍ରେନ୍ ଲାଇନ୍ ଖୋଲିଥାନ୍ତା। ଇଏ ମୁଁ କାହିଁ ତାଙ୍କ କଥା ଧରିବି? କହିଲେ ତାଙ୍କର ତ ସମାନ ଏକା, ତାଙ୍କ ବାଜିବାର ମୁଁ କାହିଁ ତାଙ୍କ କଥା ଧରିବି? ମ୍ୟାଡାମ ମତେ ଫୋନ କିଏ କରିଥିଲେ? କହିଲେ ସମାନ ଏକା ଶ୍ରୀମତୀ ଅତ୍ତର ମହାପାତ୍ର। ବ୍ୟୁଟିଫୁଲ। ମ୍ୟାଡାମ ମତେ ଗୋଟେ କଥା କହିଲ, ତମେ ମୋ ନମ୍ବରଟା କୋଉଠି ପାଇଲ? ହଉ ମତେ ଗୋଟେ କଥା କହିଲ, ଔଷଧ କିଏ ଖାଇବେ?
पेसेंट तमे तमर प्रॉब्लम तमे खाइबो ପିଲାଟାକୁ ତ ମୁଁ ମନ ମନ ଜନ୍ମ କରିଦେବି ତମେ ଖାଇବ ନାଇଁ ତମେ ତମେ ଖାଇବ ଖାଇବ। ଝଗଡ଼ା କରନ୍ତୁ ନିହା ବୋଇଲେ ସମ୍ମାନ ନେକା ମ୍ୟାଡାମ ଆପଣ ଟିକେ ଆପଣଙ୍କ ସ୍ୱାମୀକି ଡାକନ୍ତୁ ଆଜ୍ଞା କହୁନାହାନ୍ତି ଓହୋ କଲ ମୁଁ ତମ ଗୋଡ ତଳ ପଡିବାର ମୁଁ ତାଙ୍କ ସ୍ୱାମୀ ବୋଇଲେ ସମ୍ମାନ ନେକା ହଜବେଣ୍ଡଙ୍କ ସାଙ୍ଗରେ କଥା ହେବାକୁ ଚାହୁଁଛି ସ୍ୱାତି ମୁଁ ପରେ ତା ସ୍ୱାମୀ ଇଏ ମ୍ୟାଡାମ ଏ ସତରେ କଣ ତମ ହଁ ସାର୍ ସିଏ ମୋ ସ୍ୱାମୀ। ଯାହା ପ୍ରୋବ୍ଲେମଟା ଏଇଠି ଆଉ କିଏ ମୋବାଇଲଟା ନୂଆ ହେଲେ କଣ ହବ କିଏ ଚାର୍ଜରଟା ପୁରୁଣା କହିଲା ମ୍ୟାଡାମ ଏ ହଠାର ଆଉ ଅବସ୍ଥା ନାହିଁ ସତରେ? ତାକୁ ଗୋଟେ କାମ କର କହିଲେ ସମ୍ମାନ ନେକା ତାକୁ କୁଟୁରୁ ଫିଟାଇ ଦିଅ ସିଏ ଯାଇକି ସେ କଳିଙ୍ଗ ନଗର ହାଟରୁ ବୁଲି ବୁଲିକି କୋବି ପତ୍ର ଖାଉଛି ଆଉ ତା ଜାଗାରେ ଗୋଟେ ନୂଆ ଦାମୁଡିଟେ ବାନ୍ଧି ଦିଅ ହଇରେ ଶଳା ଦାମୁଡି ତ ଘରେ ବାନ୍ଧିବ ଆଉ ତୋଠୁ ଔଷଧ କଣ ପାଇଁ ଖାଇବ ବୋଲ ଯା ଉଠି ଯା ପଳେଇବି ହଁ ଯା ଯଦି ସେ ସାର ଯିବେ ସିଧା ସିଧା ମୁଁ ବି ଆମ ଘରକୁ ପଳେଇବି କଣ ନ ଜାଣି ନ ଶୁଣି ଆଉ ଔଷଧ ଖାଇଲେ ଯଦି କିଛି ରିଆକ୍ସନ ହେଇଯିବ କାହାକୁ କହିବା ନାଇଁ ହବନି ଖାଇବା ଅଙ୍କଲ ମୋ ବିଷୟରେ ଜାଣିବାକୁ ଚାହୁଁଛି ହଁ, ହଁ। ତାହେଲେ ମତେ ପଚାରୁନା ବୁଝିଲ ମୋ ନା ଏ ଡକ୍ଟର ମାଲିଙ୍ଗା ଘର ସୁଦୂର ଶ୍ରୀଲଙ୍କା ଆଉ ମୋ ମା ନା ମନ୍ଦଦାରୀ ଅଷ୍ଟାପତି ଆଉ ମୋ ବାପା କଣ ଲାଗିଲେ ବାପା ନା ମନେ ପଡୁନି ନାଇଁ ସେ କଥା ନୁହେଁ uncle। ମୋ ବାପା ମୋ ମାକୁ ମା କରିକି କୁଆଡେ ଚାଲି ଯିବାର ହେଲେ ଶଳା ମା କୁ ମା କମେ ତାକୁ ବୋପା କରିଥା ନା କଥା ନୁହେଁ ଅଙ୍କଲ କହିଲେ ସମ୍ମାନ କା କୁଆରୀ ମା ଆଚ୍ଛା ତୋ ବାପା ନା କଣ କହିଲୁ ୱାସିମା କଣ କଣ ଭାବୁଛ ଅଙ୍କଲ ତମେ କଣ ମୋ ବାପାଙ୍କୁ ଚିହ୍ନିଛ କିଏ ନାଇଁ ରେ ଶଳା ମୁଁ ସେ ୱାସିମ ଆକ୍ରମ କଥା ଭାବୁଛି ସେ ସାର୍ ଜିଲ୍ଲା ସ୍ତର କି ରାଜ୍ୟ ସ୍ତର ନୁହଁ ଅନ୍ତରାଷ୍ଟ୍ରୀୟ ସ୍ତରରେ ବିହନ ବଢିଛି ଆଚ୍ଛା ତାପରେ ତାପରେ ଆଉ କଣ ହବ ଅଙ୍କଲ ତାପରେ ମୁଁ ଜନ୍ମ ହେଲି ମତେ ମୋ ମା କ୍ରିକେଟ ଖେଳ ପ୍ରତି ଟିକେ ଆଗ୍ରହ ଥିବା ସେଇଥିପାଇଁ ମୋ ନାଁଟା ଦେଲା ସିଦ୍ଧି ମାଲିଙ୍ଗା ତୋ ମାର ତ କ୍ରିକେଟ ଖେଳ ପ୍ରତି ଆଗ୍ରହ ଥିଲା ତାପରେ ତାପରେ ମତେ ଯେତେବେଳେ 8 ବର୍ଷ ହେଇଗଲା ମୋ ମା ମତେ ଡାକିଲା କହିଲା ଶ୍ରୀଲଙ୍କାର ପରିସ୍ଥିତି ଭବିଷ୍ୟତକୁ ଖରାପ ହେଇଯିବ ତୁ ଗୋଟେ କାମ କର ଭାରତ ପାଲା ନା ଦାସକାଠିଆ ପଳା ଆଉ ସେଇଠି ଓଡିଶା ବୋଲି ଗୋଟେ ରାଜ୍ୟ ଅଛି ଆଉ ସେଠି ଲୋକମାନଙ୍କର ଟିକେ ପକେଟରେ ହାତ ପୁରେଇକି ମୁଣ୍ଡେଇ ହବାର ଅଭ୍ୟାସ ଅଛି ତୁ ଯାଇକି ସେମାନଙ୍କର ଚିକିତ୍ସା କର ଆଉ ସେଇଦିନଠୁ ତ ମୁଁ ଏଇଠିକି ଆସି ଇଏ ବୁଲି ବୁଲି କରୁଛି ମୁଁ ମଲମ ବେପାର ବୁଲି ବୁଲି କରୁଛି ମୁଁ ମଲମ ବେପାର ବୁଝିଲ ନା ମ୍ୟାଡାମ ତମର ଯୋଉ ଫିଗର ଜେରକ୍ସ ମେସିନ ପ୍ରିଣ୍ଟ ପରେ ପ୍ରିଣ୍ଟ ବାହାରିବ ମେସିନ ଜମା ହେଲେ ହବ ହେଲେ ମ୍ୟାଡାମ ରେଟଟା ଟିକେ ଜାଗା ଲାଗିବାର ବେଶୀ ନାହିଁ କହିଲେ ସମ୍ମାନ କା କଣ ନ ହଁ ଅଙ୍କଲ 9,999 କହିଲେ ସମ୍ମାନ କା ଶଳା 9,999 ଟଙ୍କା ଗୁଡାକ ନିଆଳି ପାନ ନା ବନମାଳି ପରେ ବୁଆ ହେଇଗଲା ବେ ଏମର୍ଜେନ୍ସି ପିରିୟଡରେ ମହାତ୍ମା ଗାନ୍ଧୀକି ବାପା ଡାକିବାକୁ ପଡିଥିଲା ହଉ ହଉ ମାଲିକା ସାରେ ତମେ ଥା ମୁଁ ଟଙ୍କା ନେଇକି ଆସୁଛି କଣ କରିବି କହିଲ ତ ଯୋଉଦିନ ମୁଁ ଏଠିକି ଆସିଲି ଆସିକି ଦେଖିଲି ମହୁ ପରେ ମୁଁ ଚାଟୁଛି ମତେ ଗୁଡ ଟିକେ ବି ମିଳୁନି ସେଇଦିନ ମୁଁ ଆସି ପ୍ରତିଜ୍ଞା କଲି ଯେତେ କଷ୍ଟ ପଡୁଛି ପଡୁ ପଛେ ମୋ ଅତରକୁ ମୁଁ ଏଠୁ ନେବି ସଂସାର ଗାଡି ଆଗକୁ ବଢେଇ ତତର ହଉଛୁ କହିଲ ଚୁମ୍ବୁଣା ଯାଇଛି ପଇସା ଆଣିବାକୁ ନା ପାଟ କଚରା ନବା ଯିବା ନା ପୁରା ତ କୁଣ୍ଡିଆ ବୁଦ୍ଧି ଆଉ हाय लो
ଆସି ମୋ ସ୍ତ୍ରୀଙ୍କ କୁଣ୍ଡେଇ ଧରିଲଣି। ଗାଡିଟା ଠିକ ଟାଇମରେ ପିକଅପ୍ ନେଲା ବେଳକୁ ହ୍ୟାଣ୍ଡ ବ୍ରେକଟା ବୁଝିଲେ ନା ଅଙ୍କଲ? ମୁଁ କହିଲେ ତାଙ୍କ ଟେମ୍ପରେଚରଟା ଟିକେ ମାପୁଥିଲି। ତାଙ୍କ ଟେମ୍ପରେଚରଟା ଟିକେ ଜାଦା ଅଛି, ଟିକେ ପାୱାରଫୁଲ ମେଡିସିନ ଲାଗିବ। ହଉ ସବୁ ତମ କରୁଛ କଣ ବା? ଦିଅ। ଓହୋ ମ୍ୟାଡାମ ଆସ। ମୋ ସ୍ତ୍ରୀ କୋଟ ଡାକୁଛି। ବୁଝିଲେ ନା ଅଙ୍କଲ? ଏ ମେଡିସିନଟା ଟିକେ ଅଲଗା ପ୍ରକାର। କହିଲେ ସମାନ କା ମାଇ ପିଲା ଯଦି ତା ଅଣ୍ଡିରା ପିଲାକୁ ଖୋଇଦବ ଟିକେ ଅଧିକା କାମ କରିବ। ଶଳା ଇଏ କୋଉ ମେଡିସିନ ବେ? ସ୍ତ୍ରୀ ସ୍ୱାମୀ କି ଖୁଆଇଦେଲେ କାମ ଦବ? ତମେ ସଦା ଆଗ ଚଲା କଥାଟା କରନି। ସାଙ୍ଗ କଥା ମାନିବ ଏମିତି ବାଞ୍ଝ ହେଇକି ବୁଲିବା। ଶୁଣ ବା, ତମେ ଟିକେ ଅପେକ୍ଷା କର, ମୁଁ ଯାଉଛି ସାଙ୍ଗ ସହିତ। ଯିବି ଔଷଧ ଆଣିଦେଲେ ତମକୁ ନିଜ ହାତରେ ଖୁଆଇଦେବି। ହେଠି ମଲ୍ଲିକା ସାର୍ ଚାଲନ୍ତୁ। ସେଇଠି ଅଙ୍କଲ ଆଉ ଗୋଟେ କଥା କଣ କହିଲେ, ଏ ମେଡିସିନଟା ଟିକେ ପାୱାରଫୁଲ ହୁଏ। ତମ ବଡିର କଣ୍ଡିସନ ଯାହା ତାକୁ ସମ୍ଭାଳି ନପାରେ। ତମେ ଗୋଟେ କାମ କର, କଣ କରିବି? ଏଇଠି ବସିକି ଟିକେ ଦଣ୍ଡ ବୈଠକ ମାର। ଯେତେବେଳେ ଝାଳ ବାହାରି ପଡିବ ତମ ସ୍ତ୍ରୀ ତମକୁ ଖୁଆଇଦେଲେ ତାପରେ ତ ପୁରା ପୁରା